ଭୁବନେଶ୍ୱର ଅଙ୍ଗନବାଡ଼ି କେନ୍ଦ୍ର ଉନ୍ନତି ହୋଇଛନ୍ତି। 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ମିନି ଅଙ୍ଗନବାଡ଼ିକୁ ଉନ୍ନତି କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସଚେତନତା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ 74,154 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 10,416 ମିନି ଅଙ୍ଗନବାଡ଼ି ଥିଲା। ନୂତନ 2836 ଅଙ୍ଗନବାଡ଼ି ଏବେ ଉନ୍ନତ ହେଲା। ଏହା ସହିତ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ଯଥା ଔଷଧ, ଆବାସପତ୍ର ଓ ସମ୍ପ୍ରସାରଣସ୍ଥିତ ଖର୍ଚ୍ଚ ତୁଲାଇବା ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ ସାରା ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି। ଏହି ଅପଗ୍ରେଡେସନ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା କରିବା ପାଇଁ ଜଣେ ଜଣେ ଅଙ୍ଗନବାଡ଼ି ସହାୟତା ନିଯୁକ୍ତ କରାଯିବ। ଏହିପରି 2836 ଅଙ୍ଗନବାଡ଼ି ସହାୟତାଙ୍କୁ ନିଯୁକ୍ତି କରାଯିବ ଏବଂ ଏହା ସହିତ 2836 ମିନି ଅଙ୍ଗନବାଡ଼ି କର୍ମୀ ପଦବୀକୁ ଉନ୍ନତ କରାଯାଇ ଅଙ୍ଗନବାଡ଼ି କର୍ମୀ ପଦବୀ ସୃଷ୍ଟି କରାଯିବ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 18,42,440 ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର କହିଛନ୍ତି। ଭିଡ଼ିଓଟା ଯଦି ଭଲ ଲାଗିଛି ସବସ୍କ୍ରାଇବ କରନ୍ତୁ। ଏମିତି ନ୍ୟୁଜ୍ ସବୁବେଳେ ଆପଣଙ୍କ ପାଖକୁ ସଦାସର୍ବଦା ପ୍ରଥମେ